ଓଡ଼ିଶାକୁ ମୋଦିଙ୍କ 20,000 କୋଟିର ପ୍ରକଳ୍ପ ଭେଟି ରେଳ ଜାତୀୟ ରାଜପଥ ଆଦି 16 ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ଦେଇ ଚାଲିଲା ପୁରୀ ଆନନ୍ଦ ବିହାର ଏକ୍ସପ୍ରେସ୍, କେନ୍ଦ୍ରାପଡ଼ାକୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍, ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 8 ଲେନ୍ ରାସ୍ତାର କଲେ ଶିଳାନ୍ୟାସ। ଚଣ୍ଡିଖୋଲରେ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ ବିକାଶ ସାଜିଛି ନୂଆ ଓଡ଼ିଶାର ପରିଚୟ। କଳିଙ୍ଗନଗରକୁ ଶିଳ୍ପ ହବ୍ କରିବାକୁ 90 ଦଶକରେ ଚିନ୍ତା କରିଥିଲେ ବିଜୁ ବାବୁ। ଆଜି ଶିଳ୍ପାୟନର ପ୍ରମୁଖ କେନ୍ଦ୍ରରେ ରୂପାନ୍ତରିତ ହୋଇଛି କଳିଙ୍ଗନଗର। ବିଜୁ ବାବୁଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଚଣ୍ଡିଖୋଲରେ ମୋଦି ଗ୍ୟାରେଣ୍ଟି ସମାବେଶ, କଂଗ୍ରେସ ଓ ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ ଅବ୍ କି ବାର 400 ପାର, ସାରା ଭାରତ ମୋ ପରିବାର ଗରିବଙ୍କ ସହିତ ଅଛି ମୋଦି ଗ୍ୟାରେଣ୍ଟି। ଜନତାଙ୍କ ଜୋଶ ମୋତେ କାମ କରିବାକୁ ପ୍ରେରଣା ଦେଉଛି। ଆଗାମୀ ଦିନରେ ଭାରତ ବିଶ୍ୱର ତୃତୀୟ ସବୁଠୁ ବଡ଼ ଆର୍ଥିକ ଶକ୍ତି ବନିବ। ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଲକ୍ଷ୍ୟରେ ମୋଦିଙ୍କ ଦୃଢ଼ ନେତୃତ୍ୱକୁ ପ୍ରଶଂସା କଲେ ନବୀନ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କଠାରୁ ସମସ୍ତ ସହଯୋଗ ବି ଲୋଡ଼ିଲେ। ଓଡ଼ିଶାରେ ପୁଣି ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଦୁଇ ନେତାଙ୍କ ବଡି ଲାଙ୍ଗୁଏଜ୍। ଏବଂ ସାରା ରାଜ୍ୟରେ ବିଜୁ ଜୟନ୍ତୀର ଧୁମ୍। ଟ୍ୱିଟ୍ କରି ମହାନ ଜନନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ସମାଜରେ ସବୁ ବର୍ଗର ଲୋକଙ୍କୁ ନେଇ ବିକାଶକୁ ବଳିଷ୍ଠ କରିବା ଲାଗି ବିଜୁ ବାବୁ ଆଙ୍କିଥିବା ନକ୍ସା ଏବେ ମଧ୍ୟ ଆମକୁ ବାଟ ଦେଖାଉଛି। ବିଭିନ୍ନ ସ୍ଥାନରେ ଆୟୋଜିତ ହେଲା ସାଇକେଲ ରାଲି ଓ ଗଣଦୌଡ଼।